ଆସିବା ପରବର୍ତ୍ତୀ ଖବରକୁ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଡାକ୍ତରଙ୍କ ବିରୁଦ୍ଧରେ ଭୁଲ ଅସ୍ତ୍ରୋପଚାର କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗାରୁ। ମାହାଙ୍ଗାରେ ମଣିଜୁରି ଗାଁର ଗୀତାଞ୍ଜଳି ଦାସ ଗତ ମାସ 26 ତାରିଖ ଦିନ ପରିବାର ନିୟୋଜନ ଅସ୍ତ୍ରୋପଚାର କରିବା ପାଇଁ ଆସିଥିଲେ। ତାଙ୍କ ସହ ସମାନ ଅସ୍ତ୍ରୋପଚାର ପାଇଁ ଆସୁଥିବା ସମସ୍ତ ମହିଳାମାନେ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିବା ପରେ ମଧ୍ୟ ଗୀତାଞ୍ଜଳିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିନଥିଲା। ତେବେ ଆଜି ଗୀତାଞ୍ଜଳି ତାହା ଡାକ୍ତରଙ୍କୁ ପଚାରିବାରୁ ଅସ୍ତ୍ରୋପଚାରରେ ଭୁଲ ହୋଇଥିବା ଡାକ୍ତର କହିଥିବା ସ୍ୱୀକାର କରିଥିଲେ। ଏନେଇ ସ୍ୱାମୀଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜଣାଇବା ପରେ ସେ ଏକ ଦୁଇଜଣିଆ ଡାକ୍ତର ଟିମ୍ ସହ ଆସି ତଦନ୍ତ କରିଯାଇଛନ୍ତି। ପୀଡ଼ିତାଙ୍କ ପରିବାର ଉପଯୁକ୍ତ ଚିକିତ୍ସା ଦାବି କରିବା ସହ ଭୁଲ କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପଟେ ଅସ୍ତ୍ରୋପଚାରରେ କୌଣସି ଭୁଲ ନାହିଁ ଏବଂ ଅଧିକ ଚିକିତ୍ସା ପାଇଁ ଗୀତାଞ୍ଜଳିକୁ କଟକ ମେଡିକାଲ ପଠାଯିବ ବୋଲି ସିଡିଏମ୍ଓ କହିଛନ୍ତି। ସେ ପିଲା ଅପରେସନ୍ ହେବାକୁ ଆସିଥିଲେ। ପିଲା ସହ ଅପରେସନ୍ ପରେ ଫାର୍ଷ୍ଟ ଅପରେସନ୍ କଲେ, ଅପରେସନ୍ କଲା ପରେ ଚେତାପିତା କିଛି ରହିଲାନି। ତାପରେ ସେକେଣ୍ଡ ଟାଇମ୍ ପାଇଁ ପିଲା ନେଇଗଲେ ଅପରେସନ୍ କରିଲେ। ଅପରେସନ୍ କଲାବେଳେ ଦେଖିଲେ ଯେ ପିଲା ପରିଶ୍ରମ ଭାବେ କାଟି ଦେଇଥିଲି। ତାପରେ ମୁଁ ଡକ୍ଟର ନିଜ କଲି, କାଲି ନିଜ କରିଲା ପରେ ମୋତେ କହିଥିଲି ରିଚାର୍ଜ କରିଦେବି। ରିଚାର୍ଜ କଲା ପରେ ରିକ୍ସ କିଏ ନେବ, ନଳିଲା ବି ଆମେ କେମିତି କ'ଣ କରିବୁ, ଜମି ବାଡ଼ି କିଛି ଆମର ନାହିଁ, କେମିତି ଭଲ ହେବ ନା? ତୁମେ ରୁହନ୍ତୁ, ଯେଉଁ ଡକ୍ଟର ଆସିଥିଲେ ସୋମବାର ନା ଶନିବାର ଦିନ ତୁମେ ପଚାରିକିରି ତାପରେ ଯାଇ ରିଚାର୍ଜ କରିବାକୁ, ସେତେବେଳେ ଆମକୁ ଦେବ କି ନା ନାହିଁ ଆମେ ଦେବୁ ନାହିଁ, ରିକ୍ସ କିଛି ନେଉନାହିଁ। ଫ୍ୟାମିଲି ଅପରେସନ୍ ପାଇଁ ଆସିଥିଲି ଆଉ ସାଙ୍ଗମାନେ ସବୁ ପଳେଇ ଯାଇଥିଲେ, ମୁଁ ଯାଇପାରିଲିନି ଆଉ କହୁଛନ୍ତି ଭଲ ହେଇକି ଟ୍ରିଟମେଣ୍ଟ ହେଇକି ଯେମିତି ଘରକୁ ଆସିଥିଲି ଭଲରେ, ସେମିତି ଭଲ ହେଇକି ଘରକୁ ଯାଉ। କ'ଣ ଅପରେସନ୍ରେ କିଛି ଭୁଲ ରହିଯାଇଛି? ପରିଶ୍ରମ ନଳୀ କାଟିଦେଇଛନ୍ତି, କ'ଣ ପାଇପ୍ ଲଗା ହେଇଛି ଜଣାପଡ଼ୁନି କିଛି। ମୁଁ କହୁଛି ଭଲ ବଡ଼ ମେଡ଼ିକାଲ ନାହିଁ, ମୋତେ ଟ୍ରିଟମେଣ୍ଟ କରି ଘରେ ଛାଡ଼ିକି ଆସିବେ ଆଉ ଡକ୍ଟରମାନେ କ'ଣ କରୁଥିବେ ଆଉ। ଦେଖିଲୁ ଯେ ଯେଉଁ ଆମର ଯେଉଁ ସେଦିନ ସେ ଟ୍ରିବକ୍ଟମି ବା ସେମାନେ ଯେଉଁ ଫ୍ୟାମିଲି ମେଡ଼ିକାଲ ଅପରେସନ୍ ଯେଉଁ କଲା ଦିନ ସେମାନେ ଦେଖିଛନ୍ତି ଯେ ଯେତେବେଳେ ଅପରେସନ୍ କରିଛନ୍ତି ଦେଖିଲେ ଯେ ବ୍ଲାଡ଼ର ଟିକେ ଛୋଟ, ଅପରେସନ୍ କଲା ଭିତରେ ଦେଖିଲେ ଯେ ବ୍ଲାଡ଼ର ଟିକେ ଛୋଟ ଇଞ୍ଜୁରି ଅଛି ବା ମାଇନର ଇଞ୍ଜୁରି ଟିକେ ଦେଖିଲେ। ଦେଖିଲା ପରେ ଡାକ୍ତର ଦେଖିଲା ପରେ ସେ ତାକୁ ରିପେୟାର କରିଛନ୍ତି ଏବଂ ତାକୁ ଠିକ୍ ଚିକିତ୍ସା କରିଛନ୍ତି ଏବଂ ତା ସହିତ ମଧ୍ୟ ତା ଟ୍ରିବକ୍ଟମି ମଧ୍ୟ କରିଛନ୍ତି। ଏଇଟା ସାଧାରଣତଃ ଭାବରେ ଯେଉଁ ଇଞ୍ଜୁରି ରିପେୟାର କରି ତାପରେ କ'ଣ କରିଛନ୍ତି ନା ତାକୁ ଗୋଟେ କ୍ୟାଥେଟର ଦେଇଛନ୍ତି, ଏଇଟା ଠିକ୍ ପ୍ରୋସେସ୍ କରିଛନ୍ତି ଯେଉଁଟାକି ହିଲିଂ କରିବା ସୁବିଧା ହେବ।